मो गाड़ी का ट्राफिक अरे आगु जाने पछु काय अशोक सम्राट पैसा नाला सपोर्ट कर एबे जो हमें डिसिप्लिन को सहित बसतलु सार को सहित एठी किछि समिति हे नै आ पूर्वरु जेते बले हमें सॉरी हमें डीसीपी ऑफिस रे जेते बले थिलु एठी तो हमें एटा तो सीपी ऑफिस एठी एठी किछि हे नै डीसीपी ऑफिस को जेते बले मु एंट्री करली सेते बले बॉबी इस्लाम बाबू जेते आसुथिले मते से जेते कहिले आसी गला रांडी पुओ बोली तो मते बहुत खराब लागिला तो सेथि पई मु ता पाख को दौड़ी की पळेली मु जेहेतु गुटे एक्टर आपण माने जानिछंती तो मोर एग्रेसन टा जल्दी देखा जाए कैमरा जल्दी कैच करे तो लगला समस्त को जमती कि मु गोटे माने ताकू बाड़ी देवी ना कौन किंतु सर आसिले हमर आईआईसी चंद्रशेखर मते धरिले मु किंतु किछि आई एम मु गोटे गुंडा नो कि मु जाई के ताकू बाड़ी देवी 3 कोटी टका नला ताकू केते टका दे के पछि कोडे आसी बडे रांडी कोडे आसी बडे 3 कोटी टका नला ताकू केते टका दे के पछि मीडिया जो कम कल से गोटे भल मेसेज जाऊनि आज जो कम कल कि रिएक्ट कर सेतिपाई मु सबु डायरेक्टर मानंकु वर्तमान आज काम पई सॉरी कहिछि एमिति काम जिए भी करिवो सेटा भलो कथा नुह मु सेतिपाई सॉरी कहिछि किंतु सुनि दियंतु कागु पचारिबा पूर्वरु रांडी पुओ शब्द रे वर्तमान मि मु अटकी गे अछि आजिका समय रे रांडी पुओ शब्द कोनोसी हिसाब रे कोनोसी सिनेमा रे रहिबा कथा नुह जदि उदंडी सीता भलिया फिल्म वर्तमान जो हेइथिला जदि उदंडी बाहरी गला खाली सीता रहिला काहे कि
ଯେ ସୀତା ହେଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇପାରିବ ନାହିଁ। ନା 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 ନା, କେହି କିଛି କୁହନ୍ତୁ ନାହିଁ ପ୍ଲିଜ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମୋତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଏଫ୍ଆଇଆର୍ ଦେଇଛି, ତା ଉପରେ କେସ୍ ଚାଲିବ। ଶୁଣନ୍ତୁ ଶୁଣନ୍ତୁ, ତା ଉପରେ କେସ୍ ଚାଲିବ ସେଇ ବିଷୟରେ ନା ତ ସିଏ ମୋତେ ସରି କହିଛି ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା କଥା କହିଦିଏ ତାପରେ କହିବି। ମୁଁ କହିବି ନା ଆପଣ ମାନେ କହିବେ? ଆରେ ବାବୁ ଗୋଟିଏ କଥା ଶୁଣ, ମୁଁ କହିସାରେ ତାପରେ ପଚାରିବ। ଆଜି କଥା ହେଲା, ଆମେ ଯେହେତୁ ମୁଁ କମ୍ପ୍ଲେନ୍ କରିଥିଲି, ସେମାନେ କମ୍ପ୍ଲେନ୍ କରିଥିଲେ, କହୁଛି ପ୍ରଥମ କଥା ହେଲା। ନମସ୍କାର, ଜୟ ଜଗନ୍ନାଥ। କୋଳାଘ୍ରତ କରିବାକୁ ଯଦି କିଏ ଆଗେଇ ଆସନ୍ତି ତାହେଲେ କେହି ତାଙ୍କୁ ଅଟକେଇବେନି। ମୁଁ ଗୋଟିଏ କଥା କହିବି ଯେ ଗୋଟେ ତାଙ୍କ ଉପରେ ଗୋଟେ କେସ୍ ବର୍ତ୍ତମାନ ଚାଲିଛି, ସାଇବରରେ ଗୋଟେ କେସ୍ ଚାଲିଛି। ଏଇଥିପାଇଁ ସେ କିଛି ନିର୍ଦ୍ଦେଶକଙ୍କୁ ପର୍ଟିକୁଲାର ଟାର୍ଗେଟ୍ ରଖିକିନି ଖରାପ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ସବୁ ଡିରେକ୍ଟରମାନେ ବାହାରିଛନ୍ତି, ମୁଁ ବି ବାହାରିଥିଲି, ଆଉ ସାଇବରରେ ତାଙ୍କ ନାଁରେ ଗୋଟେ କେସ୍ ବି ଦିଆହେଲା, ଯେଉଁ କେସ୍ ବଦଳରେ ସେ ଏମିତି ଉଗ୍ର ରୂପ ନେଇଛନ୍ତି। ଆଉ ଯେଉଁଥିପାଇଁ ଚନ୍ଦ୍ରଶେଖରପୁରର ଆଇଆଇସି ଫୋନ୍ କରି ବବି ଇସଲାମଙ୍କର ନାଁରେ ଯାହା ବି କମ୍ପ୍ଲେନ୍ ହେଇଛି, ସେଥିପାଇଁ ଆମେ ସବୁ କାଲି ଯାଇଥିଲୁ। କାଲି ସେଠି ଡିସିପି କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ସମସ୍ତେ ତ କାମ କରୁଛନ୍ତି ଗୋଟିଏ ଲାଇନ୍ରେ, ଆଉ ଆପଣମାନେ ଆସନ୍ତୁ, ଏଇ ଜାଗାରେ ଆମେ ବସିକିନି ଆପଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ଟେ କରାଇଦେବୁ। କିନ୍ତୁ ଯେତେବେଳେ ଆମେ ମ୍ୟୁଚୁଆଲ୍ କରିବା ପାଇଁ ଯେତେବେଳେ ଆମେ ଡିସିପି ଅଫିସ୍କୁ ଆମେ ଯାଇଥିଲୁ, ସେଠି ଗୋଟେ ମାନେ ଗୋଟେ ଲାଗିଲା ଯେମିତି ଗୋଟେ ଅଲଗା ଦୁନିଆ ଅଛି, ମାନେ ସବୁ ସାଇଲେଣ୍ଟ ହେଇକିନି ସବୁ କିଛି ଥିଲା। ଆମେ ଦେଖା କଲୁ ସେଠି, ସେଠୁ ଦେଖା କରିକିନି ଆମେ ଆସିଲୁ କେଉଁଠି ନା ସିପି ଅଫିସ୍କୁ, ଆମକୁ ଡାକିବାକୁ ପ୍ରକାଶ ବାବୁ କହିଲେ, ପ୍ରକାଶ ବାବୁ ବି ସାଙ୍ଗରେ ଥିଲେ। ତା ଭିତରେ ସେଇ ଯେଉଁ ଅଣକଳାକାର ଜଣେ ଅଛନ୍ତି ମନୋଜ ମିଶ୍ର, ଯେଉଁ ଗ୍ରେଟ୍ ଏନ୍ଏସ୍ଡିଆନ୍, ସିଏ ସେଠୁ କ'ଣ କଲେ ନା ଆସିଲେ, ଆସିକି ସମସ୍ତଙ୍କୁ କହିଲେ ଆଉ ରାଣ୍ଡି ପୁଅ ମାନେ ସବୁ ଆସ, ହଁ କହିକି ସମସ୍ତଙ୍କୁ ୱିଶ୍ କଲେ। ସବୁ ଡିରେକ୍ଟରଙ୍କ ସେ ଯେଉଁ ଆସୋସିଏସନ୍ଟା ହେଉଛି ରାଣ୍ଡି ପୁଅମାନଙ୍କର ଆସୋସିଏସନ୍, ଏମିତି ଖରାପ ବ୍ୟବହାର କଲେ। ଆମେ କହିଲୁ ଠିକ୍ ଅଛି, ଆମକୁ ତ ପୋଲିସ ଅଛନ୍ତି, ସିପି ଇଏ କରିବା, ତାପରେ ସରକାରୀ ସେଠୁ କଲେ ଚାଲନ୍ତୁ ଆମେ ସିପିଙ୍କ ପାଖକୁ ଯିବା। ସେଇ ସମୟରେ ହଠାତ୍ ସେ କ'ଣ କଲେ ନା ଆରମ୍ଭ କଲେ ଯେ ଆପଣ ଦେଖିପାରୁଥିବେ ସେ ଯେଉଁ ଫୁଟେଜ୍ରେ, ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ, ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ୍ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ। ତା ଭିତରେ ମନୋଜ ମିଶ୍ର ମାରଣାସ୍ତ୍ର ରଖିଥିଲେ, ସେଇଟାକୁ ଧରିକିନି ମାନେ ହାତ ପୁରିଆ ଗଲାବେଳକୁ ଆଇଆଇସି ତାଙ୍କୁ କ୍ୟାପଚର କରିନେଲେ। କ୍ୟାପଚର କରିନେଲା ପରେ ସିଏ ଉଗ୍ର ରୂପ ନେଇକିନି ହିଁ ଆରମ୍ଭ କରିଛନ୍ତି କଥାବାର୍ତ୍ତା ଗୁଡ଼ା, ଯେଉଁଟାକି ଗୋଟେ କଳାକାର ପାଇଁ କେବେ ବି ଶୋଭା ପାଇବନି କି ଜଣେ ମିଡ଼ିଆ ଲାଇନ୍ ଯେଉଁମାନଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ଓଡ଼ିଶାର ଦର୍ଶକ କେବେ ତାଙ୍କୁ ଚିନ୍ତା କରନ୍ତି ଯେ ଇଏ ବମ୍ବେର କି ଇଏ ପୂର୍ବର କି ଇଏ ଉତ୍ତର କି ଦକ୍ଷିଣ, କଳାକାର ସବୁବେଳେ ଓଡ଼ିଶାର ଭଲ ପାଇବା। ତା ବଦଳରେ ସେ କ'ଣ କଲେ, କେବେ ଦିନେ ତାଙ୍କ ମୁହଁରୁ ଆପଣ ଶୁଣିଛନ୍ତି ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ କେବେ ଶୁଣିଛନ୍ତି, ଆଜ୍ଞା ନମସ୍କାର କେବେ ଶୁଣିଛନ୍ତି? ନାଇଁ ଶୁଣିବେନି, ବିକଜ ସେ ହେଉଛନ୍ତି ଷ୍ଟାର କ୍ୟାମ୍ପନର, ସେ ସେଥିପାଇଁ ରୋଜଗାର କରୁଛନ୍ତି ପଇସା। ଓଡ଼ିଶାକୁ ଭାଗ ଭାଗ କରିବାକୁ, ଓଡ଼ିଶାର କଲଚର୍କୁ ଭାଗ କରିବାକୁ
ସେ ପଇସା ନେଉଛନ୍ତି ଓଡ଼ିଶାକୁ ଖରାପ ବାର୍ତ୍ତା ଦେବାକୁ ସେ ସେଥିପାଇଁ ପଇସା ନେଇକିନି ଏସବୁ କାମ କରୁଛନ୍ତି। ଓଡ଼ିଶାର ଯେଉଁ ସୁପରଷ୍ଟାର ମାନେ ଥିଲେ ତାଙ୍କ ଭିତରେ ଆଗେ ଝଗଡ଼ା ଲଗାଇଲେ, ତାପରେ ରାଜ୍ୟ ରାଜ୍ୟର ଭିତରେ ଝଗଡ଼ା ଲଗାଇଲେ, ତାପରେ ଏବେ ଡିରେକ୍ଟରମାନଙ୍କ ଭିତରେ ଝଗଡ଼ା ଲଗାଇଲେ, ତାପରେ ବର୍ତ୍ତମାନ ପର୍ଟିକୁଲାରଲି ଜଣେ ଡିରେକ୍ଟରଙ୍କୁ ମାନେ ଉଗ୍ର ରୂପ ନେଇକି ଆଟାକ୍ କରିବେ ବୋଲି ଆସିଲେ, ଯେଉଁଟାକି ଆପଣମାନେ ଭିଜୁଆଲି ଦେଖିବେ। କିଏ ସିଏ ତ ତାଙ୍କୁ ତ ସବୁବେଳେ ଧମକ ଆସୁଛି ବମ୍ ପକେଇବେ। ମୋତେ ବି 2 ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ ସେ ବିଜୟ ସାର୍ଙ୍କୁ ସ୍ୱର୍ଗତ ବିଜୟ କରିଥିଲେ। ଆମର ଓଡ଼ିଶାରେ ଯେତେ ଡିରେକ୍ଟରମାନେ ଅଛନ୍ତି ସମସ୍ତଙ୍କୁ କହିଲେ ଯେ ଓଡ଼ିଶାରେ ଭଲ ଡିରେକ୍ଟର ବାହାରି ପାରିଲେନି ଆଉ ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହୋଇଗଲା। ସିଏ କିଏ ସେ ବିଜୟ ମହାନ୍ତିଙ୍କ କ୍ୟାରିୟରକୁ ଖତମ କହିବାକୁ, ସେ ଗୋଟେ ଏନର୍ଜି, ସେ ନିଜେ ଗୋଟେ ଏନର୍ଜି। ଆପଣ ଗୋଟେ ଦେଖନ୍ତୁ ଚିତ୍ତ ବାବୁ, ଚିତ୍ତ ତ୍ରିପାଠୀ, ସିଏ ଏନର୍ଜିରୁ ପାଠ ପଢ଼ିକି ସେଇଠି ହିଁ ଡାଇରେକ୍ଟର ହୋଇଛନ୍ତି। ଇଏ ବାବୁ କ'ଣ କରୁଛନ୍ତି, ସିଏ ଡାଇରେକ୍ଟର ହେବାକୁ ଇଏ ୟୁଟ୍ୟୁବର, ବର୍ତ୍ତମାନ ଇଏ ୟୁଟ୍ୟୁବର କାମ କରୁଛନ୍ତି। ତାଙ୍କ ହାତରେ କୌଣସି ବଡ଼ ସିନେମା ନାହିଁ, ନା ତାଙ୍କୁ କେବେ ଆଉ ଜ୍ୟୋତି ଦାସ ନେଉଛନ୍ତି, ନା ଅଶୋକ ପତି ତାଙ୍କୁ କେବେ ନେଇଛନ୍ତି, ନା ଏବେ ତାଙ୍କ ତାପସ ସରଗରିଆ ତାଙ୍କୁ ନେଇଛନ୍ତି, ନା ଅନ୍ୟ ଯେଉଁ ନ୍ୟୁକମର ଡାଇରେକ୍ଟର ବାହାରିଛନ୍ତି, କେହି ତାଙ୍କୁ ନେଉନାହାନ୍ତି। ଯାହାଫଳରେ କି ସେ ଗୋଟେ ହିଂସ୍ର ପରାୟଣ ହୋଇଗଲେଣି। 2 ବର୍ଷ ପୂର୍ବରୁ ମୋର ଯେଉଁ ଲାଷ୍ଟ ପିକ୍ଚର ଗୋଟେ ରିଲିଜ୍ ହୋଇଥିଲା 2022 ବିଦ୍ୟାରାୟଣ ବେଳେ, ସିଏ ମୋତେ ଆପ୍ରୋଚ୍ କରିଥିଲେ ପିକ୍ଚରରେ କାମ କରିବ, ମାନେ ସିଏ ନିହାତି ପ୍ରମାଣ ଅଛି, ନହେଲେ ମୁଁ କାହିଁ କହିଥାନ୍ତି। ସିଏ ମୋତେ ଲେଖିଲେ ଯେ ଭାରି ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର, ମୁଁ ପଇସା ଲଗାଇବି, ଆପଣ ମୋ ପ୍ରଡ଼କ୍ସନ୍ ହାଉସ୍ ମୁଁ ଆରମ୍ଭ କରିବି, ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଲଗାନ୍ତୁ। ମୁଁ ତାପରେ ସେ କଥାଟାକୁ ମେସେଜ୍ରେ କଲି ଯେ ମୁଁ ତ ମିଶ୍ରାଜି, ମୁଁ ତାକୁ ମିଶ୍ରାଜି ବୋଲି ଆଗରୁ ଡାକେ, ଆପଣ ମୋର ଭିଡ଼ିଓ ବି ଆଗରୁ ଦେଖିବେ ମିଶ୍ରାଜି କହିକିନି। ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍ ବି ଇଏ କରିକିନି କଥା ହେଉଥିଲେ ଯେତେବେଳେ ସୁଟିଂ କରୁଥିଲେ ଓଡ଼ିଶାରେ, ଯେତେବେଳେ ତାଙ୍କୁ ଚିହ୍ନୁ ନଥିଲେ କି। ସେତେବେଳେ ସିଏ ମୋତେ ସେ କଥାଟା ଯେତେବେଳେ କହିଲେ ଯେ 5 ଜଣ, ମୁଁ ତାଙ୍କୁ କହିଲି ଯେ ମୁଁ ତ 4 ବର୍ଷ 5 ବର୍ଷରେ କରୁଛି ଆଉ ମୁଁ ଯେତେବେଳେ କରିବି କହିବି। ତାପରେ ସିଏ କ'ଣ କଲେ ନା ମୋତେ କହିଲେ ଯେ ତମେ କ'ଣ ଖାଲି ଅଛି ବାବୁସାନଙ୍କୁ ନେଇକି ସିନେମା କରିବ। ମୁଁ ସେତେବେଳେ ସେ ଯେହେତୁ ବାବୁସାନ ନେଇ ସିନେମା କରୁଥିଲି, ସିଏ ସେତେବେଳେ ସେ କଥାଟା ମୋତେ କହିଲେ। ତା'ପରଠୁ ସିଏ କ'ଣ କଲେ ନା ଗୋଟେ ପିଲାକୁ ଲଗାଇକିନି ମୋ ସିନେମାକୁ ୟୁଟ୍ୟୁବରେ ଲୋଡ଼୍ କଲେ। ସେଇ ପିଲାଟିକି ଧରିକି ଯେଉଁ ଅଡ଼ିଓଟି ସେ ବୁଲେଇଛନ୍ତି, ମୁଁ ଭଲ ଭାବରେ ଜାଣିଛି ସେ କାମ ମନୋଜ ମିଶ୍ର ହିଁ କରେଇଛନ୍ତି, ତା'ର ପ୍ରମାଣ ବି ମୋ ପାଖରେ ଅଛି। ଆଉ ମୁଁ କେବେ ନା କିଛି ଅଡ଼ିଓ ମୁଁ ଦେଖେଇଛି, ନା ମୁଁ କେବେ ତାଙ୍କର ଭିଜୁଆଲ୍ ଦେଖେଇଛି, ମୁଁ ତାଙ୍କର ବହୁତ କଥା ଜାଣିଛି। ସେ ଅକ୍ସିଗ୍ରୀନ ଆପାର୍ଟମେଣ୍ଟ ତଳେ କାହା ସାଙ୍ଗରେ ବସିଥିଲେ ପାର୍କିଂରେ, ଗ୍ଲାସ୍ ସବୁ ଝାଳ ହୋଇଯାଇଥିଲା 2 ଘଣ୍ଟା ଧରି, ମୁଁ ତ କାହିଁ କେବେ କହିନି ସେ ଭିଡ଼ିଓ ଆସିଯିବ ବୋଲିକି। ମୁଁ ତ କେବେ କହୁନି ତମର ଅଡ଼ିଓ ଅଛି, ଯେଉଁ ସ୍କାଣ୍ଡାଲ କାମ ତମେ ସବୁ କରିଛ କି କରୁଛ ଲୋକମାନେ କହୁଛନ୍ତି, ମୁଁ କହୁନି, ମୁଁ ତ ସେ କଥା କେବେ କହୁନି। ଆଉ ସିଏ ନିଜେ ହିଁ କହୁଥିଲେ ଯେ ଓଡ଼ିଆ ସିନେମାକୁ ମୁଁ ଆଗକୁ ନେବି। ଆପଣ ଏବେ ଗୋଟେ ଭିଡ଼ିଓ ଦେଖିଛନ୍ତି, ଗୋଟେ ଅଡ଼ିଓ ଭାଇରାଲ୍ ହେଉଛି, ସେ ଅଡ଼ିଓ ପଛରର ମୁଖ୍ୟ ଖଳନାୟକ କିଏ ଆପଣ ଏବେ? ସେ ଅଡ଼ିଓରେ କିଏ ଅଛି ଆଜ୍ଞା? ସେ ଅଡ଼ିଓ କରାଇଥିବା ଲୋକ ଆଜ୍ଞା ସେଇ ସର୍ଦ୍ଦାର, କପି ଫିଲ୍ମର ସର୍ଦ୍ଦାର ହେଉଛି ସିଏ, ଆପଣ ଜାଣିଛନ୍ତି। ଓଡ଼ିଶାରେ କପି କରିବାର ଯେଉଁ ଇଏ, ସିଏ ହେଉଛି କପି ଫିଲ୍ମର ସର୍ଦ୍ଦାର। ଆପଣ ଯେତେ ଗୁଡ଼େ ଫିଲ୍ମ ଦେଖନ୍ତୁ ତାଙ୍କର, ସବୁ ଆଜ୍ଞା କପି ଫିଲ୍ମ। ଆପଣ ଚିନ୍ତା କରନ୍ତୁ, ନିଜେ ବି ଦେଖନ୍ତୁ, ସିଏ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି, ସିଏ ଗୋଟେ ସେତିକି ଫିଲ୍ମ ସେ କାମ କରିପାରିନାହାନ୍ତି ଆଜି ଯାଏଁ, ତାଙ୍କୁ ଲୋକ ସେତିକି ରେକଗ୍ନାଇଜ୍ କରୁନାହାନ୍ତି। ସିଏ ସବୁବେଳେ ଚାହାନ୍ତି ମୁଁ ବାବୁସାନ ନେବି, ମୋତେ ସୁପରଷ୍ଟାରର ଆଖ୍ୟା ମିଳୁ। ସେ ନିଜେ କିଛି ଭଲ କାମ କଲେ ସିନା ତାଙ୍କୁ କିଛି ମିଳିବ। ଆଜ୍ଞା, ଏଇ ଯେଉଁ ମୋତେ ସେ ଆପ୍ରୋଚ୍ କରିଥିଲେ ସେଇ ପିକ୍ଚରରେ ମୋତେ କହିଲେ ମୋତେ ଲିଡ୍ ନିଅନ୍ତୁ, ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ତାଙ୍କୁ ନିଅନ୍ତୁ ସେଥିରେ ମୋ ଅପୋଜିଟ୍ରେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ସେ କହୁଥିଲେ। କିନ୍ତୁ ମୁଁ ଜାଣିଛି ମୁଁ ତ ତାଙ୍କୁ କେବେ ନେବାର ନାହିଁ। ମୁଁ ଗୋଟେ ପିକ୍ଚରରେ ଯଦି ମୁଁ ଟିଲୁ ଭାଇଙ୍କ ସାଙ୍ଗରେ 5ଟା ଫିଲ୍ମ କରିପାରିଛି, ମୁଁ ଅରିନ୍ଦମ ରୟ ସୁପରଷ୍ଟାରଙ୍କ ସାଙ୍ଗରେ ଯଦି 4ଟା ଫିଲ୍ମ କରିପାରିଛି, ମୁଁ ଯଦି ବାବୁସାନ ସାଙ୍ଗରେ ମୁଁ ପୁଣି ପିକ୍ଚର କରିପାରିଛି, ଦେନ୍ ମୁଁ ତାଙ୍କ ସାଙ୍ଗରେ କାହିଁ ନେଉନି? ତାଙ୍କର ଆକ୍ଟିଙ୍ଗ ଗୋଟେ ବିଗ୍ ଜିରୋ ଆଜ୍ଞା, ଏଇ ଯେଉଁ ଜିରୋ ନୁହଁ କି ଜିରୋ, ଏଇ ଜିରୋ ସିଏ ତାଙ୍କୁ ସେଇଥିପାଇଁ କେହି ଡାକୁନାହାନ୍ତି। NSD ର ସିଏ ଜଣେ ବଦନାମର ଲୋକ। ଆପଣ ଗୋଟେ କଥା ଦେଖନ୍ତୁ, ସିଏ ଯେଉଁ NSD ର ଯେଉଁ ଉଦାହରଣ ଦେଉଛନ୍ତି, ବହୁତ ବଡ଼ କଳାକାର ଜଣେ NSD ର ଆମର ନବାଜୁଦ୍ଦିନ, ସେ ସବୁବେଳେ କୁହନ୍ତି ନବାଜ ମୋର ସାଙ୍ଗ, ନବାଜ ମୋର ଇଏ, ନବାଜ ତା ରାଜ୍ୟକୁ ଗୌରବ ଆଣିଛି। ଏଇ ମନୋଜ ମିଶ୍ର ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କି? ସେ ସବୁବେଳେ କହୁଛନ୍ତି ଓଡ଼ିଶାରେ କାହିଁ 100 କୋଟିରେ ସିନେମା ହେଉନି। ମୁଁ ତା ବେକୁ ଧରିକି ଯଦି କହିବି ବି ଯେ ତୁ ହେଇଯା ରଜନୀକାନ୍ତ, ରଜନୀକାନ୍ତ ହେଇଯା, ସେ ଯେମିତି ମୋତେ ଗୋଟେ କହୁଛନ୍ତି ତମେ 100 କୋଟିର ଫିଲ୍ମ କର, ଆରେ ଯଦି ସିଏ ରଜନୀକାନ୍ତ ଏଠି ନ ହେଇପାରୁଛି, ସିଏ ଯଦି ଏଠି ନବାଜ ନ ବନିପାରୁଛି, ଦେନ୍ ମୁଁ ଓଡ଼ିଶା ଫିଲ୍ମ କି 200 କୋଟି କେମିତି ଦେବି ଆଜ୍ଞା?
ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ଯାଆନ୍ତୁ ପୁଣି ଥରେ ବମ୍ବେରେ ଷ୍ଟ୍ରଗଲ୍ କରନ୍ତୁ, ତାଙ୍କର ବାୟୋଡାଟା ଏବେ ଭଲ ରହିବନି କାହିଁକିନା ତାଙ୍କର ଅଲରେଡ଼ି ଏଗୁଡ଼ା ସବୁ ଭାଇରାଲ୍ ହେଇଗଲାଣି ଡାଇରେକ୍ଟରମାନଙ୍କୁ ଉଗ୍ର ରୂପ ନେଇକି ଆଟାକ୍ କରିବାର, ସେ ପୁଣି ଥରେ କ୍ୟାରିୟର୍ ସେଠି ଆରମ୍ଭ କରନ୍ତୁ, ସଂଗ୍ରାମ କରନ୍ତୁ, ଯେଉଁ ଛୋଟିଆ ଛୋଟିଆ ଇଏ ନେଇକିନି ଘର ନେଇକି ଯେମିତି ରହିକିନି କାମ କରୁଥିଲେ ସେ ସେଥିରେ ରହିକି ସଂଗ୍ରାମ କରନ୍ତୁ ଜୀବନରେ। ସନ୍ନି ଦେବଲକୁ ଉଦାହରଣ ନିଅନ୍ତୁ, ସନ୍ନି ଦେବଲ 62 ବର୍ଷର ଗଦର ଟୁ ଗଦର ମଚେଇଲା, ତାଙ୍କର ସେଇ ପାଖାପାଖି ଇଏ ହେଇଗଲେଣି, ଇଏ ସେଇ ଲେବୁଲରେ ଯାଇ ଯଦି ଇଏ 200 କୋଟି କରିଦେଲେ ଆମ ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଗର୍ବିତ ହେବ, ଆଉ ଓଡ଼ିଶାର ଗର୍ବ ଗୌରବ ହିସାବରେ ତାଙ୍କର ଗୋଟେ ଷ୍ଟାଚ୍ୟୁ ବି ତିଆରି ହେବ। ଝଗଡ଼ା ମଗଡ଼ା ସାରିକି ଆପଣ ମିଶିଗଲେ ହେବନି, ଆମେ ଆଜ୍ଞା ମିଶିବାକୁ ଯାଇଥିଲୁ ବା ବାଡ଼େଇ ବୋଲି ଆସିଲେ, ଆଜିର ଡିସିପି ଅଫିସର ଘଟଣାଟା କ'ଣ ହେଲା, ଆମେ ତ ମିଶିବାକୁ ଯାଇଥିଲୁ ଆଜ୍ଞା, ଝଗଡ଼ା ସେ କରୁନାହାନ୍ତି। ମୁଁ ଯଦି ମୋର ସାନ ଭାଇ ଯଦି ମୋତେ କିଛି କହିବାର ଅଛି କି ଓଡ଼ିଆକୁ ଡେଭଲପମେଣ୍ଟ ଓଡ଼ିଶା ଫିଲ୍ମକୁ କରିବାକୁ ମୁଁ ଯଦି ଚେଷ୍ଟା କରୁଛି, ଦେନ୍ ତାହେଲେ ମୁଁ କାହାକୁ ଆଗେ ଧରିବି, ଡିରେକ୍ଟରମାନଙ୍କୁ, କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆଙ୍କୁ ନେଇକି ମୁଁ ୱାର୍କସପ୍ କରିବି, କେମିତି ମୁଁ ପାଠ ପଢ଼ିଛି NSDରେ, ମୋତେ କ'ଣ ଶିଖା ହେଇଛି ଗୋଟେ ଭଲ ସିନେମା ପାଇଁ, ସେଇଟା କରିକିନି ବସିକିନି ମିଶିକିନି କଲେ ହେବ ନା? ଆଉ କୁଟରୁ କେମିତି ଲାଗିଲା ତୋର, ଆକୁ ତାକୁ ତାଚ୍ଛଲ୍ୟ କମେଡ଼ି, ଗୋଟେ ସିନେମା ରିଲିଜ୍ ହେଇଛି ଆଜ୍ଞା, ଗୋଟେ ନୂଆ କଳାକାର ଜଣେ, ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇନି କି କହିନି, ମୁଁ ଯେତେବେଳେ ବାହାରିଛି କେବଳ ଗୋଟିଏ କଥା ବାହାରିଛି, ସେ ଓଡ଼ିଶାକୁ ଯେତେବେଳେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ତାଙ୍କର ମୂଳ ଇଏ ହେଉଛି ଓଡ଼ିଶାରେ କଲଚର୍ ନାହିଁ, ଓଡ଼ିଶାରେ କିଛି ଭାଷା ନାହିଁ, ସେ ଏଇଟାକୁ ସବୁବେଳେ ସଂଗ୍ରାମରେ ପକାଉଛନ୍ତି ତାଙ୍କ ଭାଷାରେ। ଯେତେବେଳେ ଗୋଟେ ପିକ୍ଚର୍କୁ ସେ ଅପମାନିତ କଲେ ପୋଷ୍ଟର୍କୁ ଲେଗି, ସେତେବେଳେ ତାଙ୍କୁ ଖରାପ ଲାଗିଲାନି, ଗୋଟେ ନୂଆ କଳାକାରଟେ ଆସି ତାଙ୍କୁ ଟିକେ ଆମେ ଆଗକୁ ନେବା, ସେଇମାନେ ହିଁ ତ ଆମେ ଆଗକୁ ନେବେ ନା ଆମ ଓଡ଼ିଆ ସିନେମାକୁ, ଯଦି ଏମିତି ଭାବରେ ଉଗ୍ର ରୂପ ନେଇକିନି କାମ କରିବେ ଦେନ୍ ସେ କେମିତି ଆଗକୁ ଓଡ଼ିଆ ସିନେମାକୁ ନେବେ? ମନୋଜ ମିଶ୍ର ଜେଲ୍ ଗଲେ ଆପଣ ଖୁସି ହେବେ? ନାଇଁ ମୁଁ ଖୁସି ଜେଲ୍ ନୁହଁ, ଜେଲ୍ଟା ତାଙ୍କର ଖୁସି ନୁହଁ, ସେ ଭୁଲ କରିଛନ୍ତି ତାର ଦଣ୍ଡ ପାଆନ୍ତୁ, ପରବର୍ତ୍ତୀ ଜେନେରେସନ୍କୁ ସେ ଉଦାହରଣ ଦିଅନ୍ତୁ ଯେ ନାଏ ଭୁଲ ମୁଁ କରିଛି, ଏମିତି ଭୁଲ ନ କରିବା ଦରକାର। ମନୋଜ ମିଶ୍ରକୁ ଜେଲ୍ ହେଇଗଲେ ସିଏ ବି ସୁଧୁରିବନି, ସେ ସୁଧୁରିବା ଲୋକ ନୁହଁ, ସେ କେବେ ବି ସୁଧୁରିବନି, ସୁଧୁରିବା ଲୋକ ହେଇଥିଲେ ସିଏ ଆଜ୍ଞା ଏଠି କାହିଁ ଆସିଥାନ୍ତା, ସେ ତ ସେଠି ନାଁ କରିଥାନ୍ତା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ, ତେଣୁ ଆମେ ଉଭୟଙ୍କୁ ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ ଆମେ ଉଭୟଙ୍କୁ ବସେଇକିରି କଥାବାର୍ତ୍ତା କରିଥିଲୁ, ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି, ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ୍ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ 2 ମୁକଦ୍ଦମା ରୁଜୁ କରାହେଇଛି। ସେହି 2 ମୁକଦ୍ଦମାର ଏବେ ଇନ୍ଭେଷ୍ଟିଗେସନ୍ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନ୍ସେଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ, ଏତେ କାଉନ୍ସେଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ। ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକିରି ଇନ୍ଭେଷ୍ଟିଗେସନ୍ କରାଯାଏ, ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ 2 ମୁକଦ୍ଦମା ରୁଜୁ ହୋଇଛି ତାହାର ଇନ୍ଭେଷ୍ଟିଗେସନ୍ କରାଯାଏ। ସେମାନେ ଦୁହେଁ ଉଭୟ ଆଜି 2 ଯାକ ସମାନ ସମୟରେ ଆସିଥିଲେ, ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି ତାଙ୍କର 2 ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେହି ଆଧାରରେ ଆମେ ତାକୁ ଇନ୍ଭେଷ୍ଟିଗେସନ୍ କରିବୁ, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୁକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ। ଧନ୍ୟବାଦ।